ନମସ୍କାର। ଆଜି ବିଶ୍ୱ ମାତୃତ୍ୱ ଦିବସ। ଆଜି ଦିନଟି ସମଗ୍ର ବିଶ୍ୱର ମା ମାନଙ୍କ ପାଇଁ ସମର୍ପିତ। ଏହି ଅବସରରେ ମୁଁ ଛୋଟିଆ କବିତାଟିଏ ଲେଖିଛି ବୋଉ, ଯେଉଁ କବିତାଟି ମୋର କବିତା ବହି ମାଟି ଦର୍ପଣରେ ସ୍ଥାନିତ ହେଇଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଅଧିକାଂଶ ଲୋକ ମାଆକୁ ବୋଉ ବୋଲି ଡାକନ୍ତି, କାରଣ ବୋଉ ଡାକ ଭିତରେ ଯେଉଁ ଅନ୍ତରଙ୍ଗତା ଥାଏ, ତାହା ସତରେ ଅନନ୍ୟ, ଅସାଧାରଣ। ଆମେ ଏବେ ସେଇ ବୋଉ କବିତାଟିକୁ ଶୁଣିବା, ଯାହାକୁ ମୁଁ ଲେଖିଛି ଏବଂ ଆପଣମାନଙ୍କୁ ଶୁଣଉଛି ବି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କବିତା ବୋଉ। ବୋଉ ଖରାକୁ ମାଗେ ଖଇ, ତରାକୁ ମାଗେ ତରାଟ ମୋ ପାଇଁ। ହାତ ପାଆନ୍ତାକୁ ଆଣେ ଜହ୍ନ ମାମୁଁ, ଆକାଶକୁ ମାଗେ ଆୟୁଷ, ଚଢ଼େଇକୁ ଡେଣା, ଫୁଲକୁ ରଙ୍ଗ ଓ ବାସ୍ନା ମୋ ପାଇଁ। ଏସବୁ ଜାଣିବା ବେଳକୁ ବୋଉ ପାଲଟିଗଲାଣି ଛାଇ। ମୋତେ ସୁନା କାଞ୍ଚନ ଫୁଲ କରି ଫୁଟେଇଥିଲା ଦିନେ ଆକାଶ ବାହା ଗଛରେ। ପକ୍ଷୀରାଜ ଘୋଡ଼ାର ସପନ ଦେଖେଇଥିଲା ନ ପାହୁଥିବା ରାତିର ଅନ୍ଧାର ଆଇନାରେ। ନାନା ମନାସରେ ତିଆରି ଥିଲା ମୋ ଦେହ, ହୃଦୟ, ପାଦ ଓ ବାଟ, ଓଦା କରି ତା ଲୁହ ଓ ଲହୁର ପଣତ। ମୋ ନିରବତାକୁ ଦେଇଥିଲା ନାନା ବାୟା ଗୀତ। ମୋ ପାଇଁ ଖାଲି କରି ତା ଛାତିର ବଖରା ଚାଲିଗଲା ଛାୟାପଥର ରାସ୍ତାରେ କି କୁଆଡ଼େ। ମୁଁ ଖୋଜୁଛି ଆକାଶରେ ବୋଉ ଆଖିର କୋଉ ଦୁଇଟା ଉଜ୍ଜ୍ୱଳ ନୂଆ ତାରା।